ଆଜି ସକାଳୁ ସକାଳୁ ମୋ ମା ତାର ମୋ ପାଇଁ ସୁଜି କାକରା ବନେଇବାରେ ଲାଗି ପଡ଼ିଥିଲା କାରଣ ମୋର ଆଜି ବାପ ଘରୁ ଛୁଟି ନେବାର ଥିଲା। କାରଣ କାଲି ଯେହେତୁ ସୁଦଶାବ୍ରତ ମୋର ଘରକୁ ଯିବାର ଥିଲା କାରଣ ଘରେ ବହୁତ କାମ। ମୁଁ ଯାଇ ସବୁ କାମ ସାରି ତା ପରଦିନ ସକାଳୁ ଗାଧେଇ ପାଧେଇ ରେଡି ହେଇଥିଲି ପୂଜା କରିବାକୁ। ଏଠି ମୁଁ ଟିକେ ଅଳତା ପିନ୍ଧି ତାପରେ ବାପା ତାଙ୍କର ଏଠି ଘର ଠାକୁରଙ୍କୁ ପୂଜା କରୁଥିଲେ ଆଉ ମୁଁ ଏଠି ସବୁ ଯୋଗାଡ଼ କରି ରଖୁଥିଲି ବ୍ରତ ପୂଜା କରିବା ପାଇଁ। ତାପରେ ମୁଁ ଘରେ ଅଳ୍ପ ଅଳ୍ପ ଝୁଟି ପକେଇ ଦେଇଥିଲି, ଦୁଆର ମୁହଁରେ କଳସୀ ବି ବସେଇ ଦେଇଥିଲି। ଆଉ ଏପଟେ ଦେଖନ୍ତି ବର୍ଷା ତ ଯାହା ହଉଛି ନା କିଛି କରେଇ ଦଉନି। ତାପରେ ମୁଁ ଆସି ମାଙ୍କ ପୂଜା ଆରମ୍ଭ କରିଦେଇଥିଲି। ଏପଟେ ଦେଖନ୍ତୁ ସବୁ ଫୁଲ ନେଇ ଆସିଥିଲି ମାଙ୍କୁ ସଜେଇବା ପାଇଁ। ଆଉ ଏବେ କହିଲେ ସବୁ ଫୁଲ ସଜେଇ ସାରିଲା ପରେ କେତେ ସୁନ୍ଦର ଲାଗୁଛି ନା। ଆଉ ତାପରେ ମୁଁ ଏଠି ମାଙ୍କ ପାଖରେ ଭୋଗ ଲଗେଇ ଦେଇଥିଲି। ଆଉ ଏପଟେ ବାପା ତାଙ୍କର ଘର ଠାକୁର ପୂଜା କରିସାରିଥିଲେ, ହେଲେ ଫୁଲ ଦେଇନଥିଲେ, ମୁଁ ଏଠି ଫୁଲ ଦେଇଥିଲି। ଏ ତ ମାଙ୍କର ସକାଳ ପୂଜା ସରିଲା। ଏହାପରେ 12ଟା ପୂର୍ବରୁ ମାଙ୍କ ପାଖରେ ଭୋଗ ଲାଗିବ ମଣ୍ଡା ପିଠା। ଚାଲନ୍ତୁ ତିଆରି କରିବା ଏବେ ମଣ୍ଡା ପିଠା। ମଣ୍ଡା ପିଠା ପାଇଁ ମୁଁ ଏଠି ତିଆରି କରୁଥିଲି ପୁର। ଆଉ ଏ ପୁର କରିଲା ବେଳେ ନା ମୋତେ ବହୁତ ବଢ଼ିଆ ବାସ୍ନା ହୁଏ। ତାପରେ ଏଠି ମୁଁ ଖଳି କରିବା ପାଇଁ ପାଣି ବସେଇ ଦେଇଥିଲି ଆଉ ଚୁନା ବି ଗ୍ରାଇଣ୍ଡର କରିଦେଇଥିଲି। ତାପରେ ଏଠି ମୋର ଖଳି ରେଡି ହେଇଥିଲା। ଖଳିଟା ବି ବହୁତ ନରମ ଥିଲା। ତାପରେ ମୁଁ ଏଥିରେ ପିଠା କରିଦେଇଥିଲି ଆଉ ପିଠାକୁ ବି ବସେଇ ଦେଇଥିଲି। ଏବେ ଦେଖନ୍ତୁ କେତେ ସୁନ୍ଦର ପିଠା ମୋର ରେଡି ହେଇଯାଇଛି। ତାପରେ ମୁଁ ନେଇ ମାଙ୍କ ପାଖରେ ଭୋଗ ଲଗେଇ ଦେଇଥିଲି। ମୁଁ ଏଠି ପିଠା ନେଇ ବସି ଯାଇଥିଲି ଖାଇବା ପାଇଁ। ପିଠାଟି ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ସୁଦଶାବ୍ରତ କେମିତି ପାଳିଲେ ଜଣେଇବେ। ରହିଲି ନମସ୍କାର। ଜୟ ମା ଲକ୍ଷ୍ମୀ।